ହଁ ଆଜ୍ଞା, ସେ ସୋରିଷ ଚାଷ କରିଛି ଯେ, ହେଲେ କ'ଣ ସବୁ ଛୋଟ ଛୋଟ ପୋକ ସବୁ ଲାଗିଯାଇଛନ୍ତି, କ'ଣ କରିବି? ସେଥିଲାଗି ଆପଣ ଯଦି ଟିକେ ଆସନ୍ତେ ବତେଇ ଦିଅନ୍ତେ ତାହେଲେ ବହୁତ ଭଲ ହୁଅନ୍ତା। ହଁ ଦେଖୁନ ଆଜ୍ଞା, ଏଇଟା ଏଇଟା ସବୁ ପୋକ ଗୁଡ଼ାକ, ଏମିତି ଛୋଟ ଛୋଟ ପୋକ ଗୁଡ଼ାକ। ଦେଖନ୍ତୁ ତ୍ରିପୁରା ବାବୁ, ଏହା ଯେଉଁ ପୋକ ଆପଣ ଫସଲରେ ଏଇ ଯେଉଁ ସୋରିଷ ବସେ ଯେଉଁ ପୋକ ଲାଗିଛି, ଏହି ଯେଉଁ ପୋକ ଡିସେମ୍ବର ମାସ ଶେଷ ଭାଗରୁ ମାର୍ଚ୍ଚ ମାସ ଶେଷ ପର୍ଯ୍ୟନ୍ତ ଏଇ ଫସଲଟା ଦେଖାଯାଇଥାଏ। ଏହାର ଉଭୟ ପୂର୍ଣ୍ଣାଙ୍ଗ ଏବଂ ଅର୍ଭକ କଅଁଳିଆ ପତ୍ର, ଫୁଲ, ବୃନ୍ତ ଏବଂ ଛୁଇଁରେ ରହି ରସ ଶୋଷି ଖାଇଥାନ୍ତି। ସୋରିଷ ଫସଲରେ ଯେଉଁ ପୋକ କେଉଁ ସମୟରେ ଦେଖାଦିଅନ୍ତି? ସୋରିଷ ଫସଲରେ ଯେଉଁ ପୋକ ଡିସେମ୍ବର ମାସ ଶେଷ ଭାଗରୁ ମାର୍ଚ୍ଚ ମାସ ଶେଷ ପର୍ଯ୍ୟନ୍ତ ଦେଖାଦିଅନ୍ତି? ଏମାନେ ଅତ୍ୟନ୍ତ ନରମ ଓ କଳା ରଙ୍ଗର। ଏହି ପୋକ ଲାଗିଲେ ପତ୍ର ବାଦାମି ରଙ୍ଗ ହୋଇ ମୋଚା ହୋଇଯାଏ ଏବଂ ଫୁଲରେ ଛୁଇଁ ଆସେ ନାହିଁ। କୀଟର ମଳ ପତ୍ର ଉପରେ ଲାଗି କଳା ଫିବି ମାଡ଼ିଯାଏ। ଯଦି ଆକାଶ ମେଘାଛନ ଥାଏ ତାହେଲେ ବିଭିନ୍ନ ପ୍ରାକୃତିକ ଉପାୟରେ ଏମାନେ ନିଜର ବଂଶ ବିସ୍ତାର କରନ୍ତି ଏବଂ ସବୁଙ୍କର ଗଛକୁ ଆଚ୍ଛାଦିତ କରି ରଖିଦିଅନ୍ତି। ପରି ହେଲେ ଫସଲରୁ ଆଦୌ ଅମଳ ମିଳେ ନାହିଁ। ଏବେ ତ ଆମର ସବୁ ଲାଗି ସାରିଲାଣି ପୋକ ଆଜ୍ଞା, ୟାର କିଛି ପ୍ରତିକାର ନାହିଁ କି? ଦେଖନ୍ତୁ, ଏଇ ଯେଉଁ ପୋକର ନିରାକରଣ ପାଇଁ ରୋଗ ନାମକ ଗୋଟିଏ ମେଡ଼ିସିନ୍ ମିଳୁଛି, ତାକୁ ଏକର ପିଛା 400 ମିଲି ଏବଂ 200 ଲିଟର ପାଣି କିମ୍ବା 1 ଲିଟର ପାଣିରେ 2 ମିଲି ହିସାବରେ ଯଦି ପ୍ରୟୋଗ କରିବେ ତାହେଲେ ନିଶ୍ଚିତ ରୂପରେ ଏ ପୋକ ଦମନ ହୋଇପାରିବ। କିମ୍ବା ଇମିଡ଼ାକ୍ଲୋଫିଡ଼୍ ନାମକ ଗୋଟିଏ ଔଷଧ 50% ରିହାତିରେ ଆମ ଅଫିସରେ ମିଳୁଛି, ଏକର ପିଛା 50 ମିଲିଲିଟର ହିସାବରେ 200 ଲିଟର ପାଣିରେ ଆଣି ପ୍ରୟୋଗ କରିପାରିବେ। ଯାହା ହଉ, ମୋ କଥା ରକ୍ଷା କରି ଆପଣ ଆସିଲେ ଏବଂ ଯେଉଁ ପ୍ରକାର ନିରାକରଣ ଉପରେ ବତେଇଲେ, ତେଣୁ ମୋ ତରଫରୁ ଆପଣଙ୍କୁ ଧନ୍ୟବାଦ।